ଆଜ୍ଞା ନମସ୍କାର। ବିଶିଷ୍ଟ କବି ଶ୍ରୀଯୁକ୍ତ ଦିଲ୍ଲୀପ ବଳବନ୍ତରାୟଙ୍କର କେତୋଟି ବ୍ୟଙ୍ଗ କବିତା ଆଜି ମୁଁ ଆପଣଙ୍କୁ ଶୁଣେଇବି। ଏହି ହାସ୍ୟ କବିତା ଗୁଡ଼ିକ ଆମେ ଗାଁ ଆଖଡ଼ାରେ ଆଲୋଚନା କଲାବେଳେ ହସି ହସି ଗଡ଼ିଯାଉ, ପେଟ ଦରଜ ହେଇଯାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶୁଣନ୍ତୁ କେତୋଟି ହାସ୍ୟ କବିତା ଶ୍ରୀଯୁକ୍ତ ଦିଲ୍ଲୀପ ବଳବନ୍ତରାୟଙ୍କ ଲେଖାରେ। ହଜାରେ ବାହାନା କରିଥିବି ବୋଧେ, ଛୁଇଁବାକୁ ଯୋଉ ହାତକୁ ଥରେ, ସେଇ ହାତକୁ ସେ ଧରେଇ ଦଉଛି ଚୁଡ଼ିବାଲାଟାକୁ କେତେ ଖୁସିରେ। ରାସ୍ତାରେ ଯଦି ପୁଅଟେ ଝୁଣ୍ଟିଲେ ପାଟିରୁ ବାହାରେ, ଅନେଇଥିବ ପା ଆଉ କାହାକୁ ଶଳା। ଝିଅଟେ ଝୁଣ୍ଟିଲେ, ରାସ୍ତା ନିର୍ମାଣରେ ଭୁଲ ଅଛି, ଚାଲ ଅଫିସ ଜଳା। ସିଗାରେଟ ପ୍ୟାକେଟ ଉପରେ ସ୍ମୋକିଂ କିଲ୍ସର ୱାର୍ଣ୍ଣିଂ ଲାଗଇ ଠିକ୍ ଏମିତି ଭଲ ପାଉଥିବା ଝିଅଟେ ପୁଅକୁ ମୋ ସାଥିରେ ଲାଗନି କହେ ଯେମିତି। ଯାହାକୁ ପ୍ରଥମ ବୋଲି ଆମେ କହୁ, ପ୍ରକୃତରେ ନୁହେଁ ପ୍ରଥମ ସିଏ। ପ୍ରଥମ ଆଗରୁ ସତରେ କହିଲେ ଆନମନା ଥରେ ହେଇନି କିଏ? କିଏ ସେ କହୁଛି ପ୍ରଥମ ପ୍ରେମକୁ ଏଇ ଜୀବନରେ ଭୁଲିବା କଷ୍ଟ? ଭୁଲି ହେବ ଯଦି ଦ୍ୱିତୀୟ ପ୍ରେମିକା ହେଇଥାଏ ସିଏ ଆଲିଆ ଭଟ୍ଟ। ଲାଜ ଚାଲିଗଲା ପୋଲିଓ ପରିକା, ଶବ୍ଦ ଅଛି ଖାଲି ଅଭିଧାନରେ। ଏତେ ଖୋଲାମେଲା ସବୁ ହେଇଗଲା, ହେଲେ କହୁନେ କେ କଥା କାହା ଆଗରେ। ପୁଅ ଶବ ପାଖେ ଝିଅଟେ ଆସିକି ରୁହ କହି କାନ୍ଦି ଶୋଇ ପଡ଼ିଲା। ପ୍ରେମ କେତେ ଦେଖ, ସେଲଫି ଉଠେଇ ଫେସବୁକରେ ସେ ପୋଷ୍ଟ କରିଲା। ଅଚିହ୍ନା ଝିଅର ହାତ ଧରିନେଲେ ତାମନେ ଆସିବ ଖରାପ ଭାବ, ହେଲେ ଅଚିହ୍ନା ଝିଅକୁ ନମସ୍କାର କଲେ ଭାବୁଛ କି ସେ ଭଲ କହିବ? ନା ମ। ବର ବୟଫ୍ରେଣ୍ଡ କଳା ହେଇଥିଲେ ପଚାରୁନୁ କୁହେ ଝିଅ ବକଟେ, ହେଲେ ଭୁଲିଯାଏ ଗୁପଚୁପ ବାଲାଟା କାଳିଆ ହାତରେ ଆଳୁ ଚକଟେ। ବାନ୍ତି ଦେଖି ତାର କହିଲା ଡାକ୍ତର, କଣ ୟାଡୁ ସାଡୁ ଖାଇଛ ପକ୍କା। ମୁହଁକୁ ପୋତିଲା ଝିଅଟି କହିଲା, ପ୍ରେମରେ ଖାଇଛି କେବଳ ଧୋକା। ଝିଅଟିକୁ କାଲି ପଚାରି ମୁଁ ଦେଲି, କାହିଁ ବନବାସ ଗଲେ ଲୋ ସୀତା? କହିଲା ହେ କବି, ସେ କହିଲେ ଯିବି, ସମ୍ଭାଳି ହବନି ଶାଶୁ ତିନିଟା। ଝିଅଟେ କହିଲା, ସାର୍, ସିଏ ମୋତେ ଜୀବନଠୁ ବେଶୀ ଭଲ ପାଉଛି। କହିଲି, ତମକୁ ଛୁଇଁବାକୁ ମନା କରିକି ଦେଖ କେତେ ଦିନ ସିଏ ପାଖେ ରହୁଛି। ମତେ ନେଇ ଯାହା ଭାବନା ତୋର ବଦଳେଇ ଦେ ଆଜିଠୁ ଟିକେ, ମୋ ଠାରୁ ଆହୁରି ଖରାପ ଅଛନ୍ତି, ଘରୁ ବାହାରିକି ଥରୁଟେ ଦେଖେ। ଗୋଟାଏ କାରଣ ସୀତାଙ୍କ ହରଣ ହେଲା, ଚାହିଁବାରୁ ସୁନା ହରିଣ। ହେଲେ ଏବେ ଯୋଉ ଝିଅମାନେ ପ୍ରେମ ପାଇଁ ସୁନା ଚାହୁଁଛନ୍ତି, ତାଙ୍କୁ ନଉନାହିଁ କାହିଁ ରାବଣ? ସାଙ୍ଗ ବାହାଘର ଦିନ ମୁଁ ଏମିତି ନାଚିଲି, କାହାକୁ ପୁରେଇ ଦେଇନି ପାଖ। ସେ ତା ସ୍ତ୍ରୀକି ଫଟୋ ଦେଖେଇକିରି କହୁଛି, ଶଳା ମଦୁଆଟାକୁ ଟିକେ ଦେଖ। ସେ ଭାରି ବ୍ୟସ୍ତ ହେଇ ମନୁ ଆସିଥିଲା, କହିଲା ଆଜି ସେ ବାହା ହଉଛି। ମୁଁ ତାକୁ କହିଲି, ପଚାରି ଆସୁନୁ ତୋ ଠାରୁ କଣ ସେ ଗିଫ୍ଟ ଚାହୁଁଛି। ଝିଅକୁ ତୁମର ଖୁସିରେ ରଖିବି ବାହାଘର ବେଳେ କୁହନ୍ତି ପୁଅ। ଏମିତି ଧାଡ଼ିଏ ଜୀବନରେ କେବେ କହିଥିବା ମୁଁ କାହିଁ ଶୁଣିନି କୋଉ ଝିଅ। ବର ବଧୂ ଦୁହେଁ ବାହା ଭୋଜି ବେଳେ କାମନା କରନ୍ତି ଆଶିଷ କିଛି। ସମସ୍ତେ ଯାଆନ୍ତି, ଭାବନ୍ତି କେବଳ ଖାଇବାକୁ ଏଠି କଣ ହେଇଛି। ସାଙ୍ଗ ମତେ କୁହେ, ଭାଇ, ମୋ ସ୍ତ୍ରୀ କି ପାଠ ପଢେଇଲି, ଚାକିରିଟେ ଦେଲି, କଣ କରିବି ଆଉ କହୁନୁ? ଉତ୍ତର ଦେଲି ମୁଁ, ଯେତିକି କଲୁଣି ବହୁତ କଲୁଣି, ଭଲ ଟୋକାଟେ ଦେଖିକି ଆଗିଲା ତିଥିରେ ବାହା କରଉନୁ। ନମସ୍କାର ଆଜ୍ଞା। ଆପଣଙ୍କ ସହଯୋଗ ଓ ସହାନୁଭୂତି ଆମର ନିହାତି ଦରକାର। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ଖବର ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କଲେ ଆମକୁ ଆହୁରି ଅଧିକ ଉତ୍ସାହ ଓ ପ୍ରେରଣା ମିଳିବ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁ ତିଆରି କରିପାରିବୁ। ଏଣୁ ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।